ଆମେ ଦୁଇ ଜଣ କଲେଜ ପଢ଼ିବାକୁ ଯାଉଛୁ। ସାଙ୍ଗମାନେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପତଲୁ, ଆଜି ଆମେ କଲେଜ ଯିବା କି? ହଁ ଯିବା। ପତଲୁ, ଆଜି ବହୁତ ବର୍ଷା ହେଉଛି। କେମିତି ଆମେ କଲେଜ ଯିବା? କ'ଣ କହିଲୁ ମୋଟୁ? ଆଜି ବହୁତ ବର୍ଷା ହେଉଛି। କଲେଜ ଯିବାକୁ ଆଜି ବହୁତ ମଜା ଲାଗିବ। ମୋଟୁ, ଚାଲ ବାହାରିକି ଯିବା। ମୋଟୁ ପତଲୁ ବର୍ଷାରେ ଭିଗି ଭିଗି ଗଲେ। ଟିକିଏ ବାଟ ଗଲା ପରେ ତାଙ୍କ ପାଖକୁ ଛୁଟିଲା ସି କହିଲା, ମୋଟୁ ପତଲୁ, ବ୍ୟାଗ ଧରିକି ଭିଗି ଭିଗି କୁଆଡ଼େ ଯାଉଛ ତୁମେ ଦୁଇ ଜଣ? ଆମେ ଦୁଇ ଜଣ କଲେଜ ପଢ଼ିବାକୁ ଯାଉଛୁ। ମୋଟୁ ପତଲୁ, ତୁମେ ଭିଗି ଭିଗି କଲେଜ ଯାଅ ନାହିଁ, ଜ୍ୱର ହେଇଯିବ। ଘରକୁ ତୁମେ ଦୁଇ ଜଣ ଚାଲିଯାଅ।